ପିଲାମାନେ ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାଗତ ଜଣାଇ ଷ୍ଟାର୍ଟ କରୁଛି ଆଜିର ଫାଷ୍ଟ ଭିଡ଼ିଓଟା। କିଏ 2022ର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଛନ୍ତି? ଆନ୍ସର୍ ଆସିଗଲା ବବିତା ଦାସ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁର ଜିଲ୍ଲା କେଉଁଠି ଅଛି ବନ୍ଧୁ? ଓଡ଼ିଶାରେ ଅଛି। ଆପଣମାନେ ଓଡ଼ିଶା ଜାଣିଥିବେ। କରେଣ୍ଟ ଆଫେୟାର ପୁରା ନିଆରା ହେବାର ଅଛି ଆଜିକାର। ଆଜି ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ଗଲେ ସବୁ ଏକ୍ଜାମ୍ରେ ଆସିପାରେ କରେଣ୍ଟ ଆଫେୟାର ମାନେ। ମାତ୍ର 10ଟା କରେଣ୍ଟ ଆଫେୟାର ଆଣିଛି, ବେଶୀ ବୋରିଂ କରିବାର ନାହିଁ। ପୁରା ବଛା 10ଟା କରେଣ୍ଟ ଆଫେୟାର, ବେଶୀ 20-25ଟା କରେଣ୍ଟ ଆଫେୟାର ଦେଇଦେଇ କିଛି ଆପଣଙ୍କୁ ବୋରିଂ କରିବ ନାହିଁ। ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କରେଣ୍ଟ ଆଫେୟାର ମାନେ ଆଣିଛି 10ଟା କରେଣ୍ଟ ଆଫେୟାର। ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚିନ୍ ନମ୍ବର 2 ନମ୍ବରକୁ ଯିବା। ଲକ୍ଷ୍ନୌ ଟିମ୍ର ନୂଆ ନାଁ କ'ଣ ରଖାଗଲା? ଲକ୍ଷ୍ନୌ ଟିମ୍ର ନୂଆ ନାଁ ସୁପର ଜାଏଣ୍ଟସ୍ ରଖାଗଲା। ତା ପୁରୁଣା ନାଁ କ'ଣ ଥିଲା? ଲକ୍ଷ୍ନୌ ଫ୍ରାଞ୍ଚାଇଜ୍। ଆଉ 2022 IPLରେ ସବୁଠାରୁ ମହଙ୍ଗା ଟିମ୍ ଭାବରେ କିଏ ଅଛି ଏବେ? ଲକ୍ଷ୍ନୌ। ଏବେକାର ଯେତେ ଅଛି ଏବେ ମାନେ 26 ତାରିଖ ପର୍ଯ୍ୟନ୍ତ ଯେତେ ବି ଟିମ୍ IPLରେ ଅଛି ସବୁଠୁ ମହଙ୍ଗା ଟିମ୍ ହେଉଛି ଲକ୍ଷ୍ନୌ। କିନ୍ତୁ ଆଗକୁ ଏଇଟା ବଢ଼ି ଯିବ। ଆଗକୁ କିଏ କେଉଁଟା ରଖିବ ଏଇଟା ଜାଣି ହେବ ନାହିଁ। ମାନେ କିଏ ବି ମହଙ୍ଗା ହେଇପାରେ, କିନ୍ତୁ ଏ ପର୍ଯ୍ୟନ୍ତ ଲକ୍ଷ୍ନୌ ଟିମ୍ଟା ମହଙ୍ଗାରେ ଅଛି। ସବୁଥିରୁ IPLର ମହଙ୍ଗା ଟିମ୍ ହେଉଛି ଲକ୍ଷ୍ନୌ ଏବେ 2022ର। କ୍ୱେଶ୍ଚିନ୍ ନମ୍ବର 3। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କେଉଁ ଦେଶକୁ ଚେତାବନୀ ଦେଇଛନ୍ତି? ଏଇଟା ହେଉଛି ରୁଷିଆ। ସେ ରୁଷିଆକୁ ଚେତାବନୀ ଦେଇଛନ୍ତି। ଜାତୀୟ ମତଦାତା ଦିବସ କେବେ ପାଳିତ ହୁଏ? ଜାତୀୟ ମତଦାତା ଦିବସ ଜାନୁଆରୀ 25 ତାରିଖରେ ପାଳିତ ହୁଏ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଇସ୍ରାଏଲ ପ୍ରଧାନମନ୍ତ୍ରୀ କାହିଁକି ଭାରତ ଆସିବେ? ମାନେ ଭାରତ ଆଉ ଇସ୍ରାଏଲର ସମ୍ପର୍କ ପୁରା ବହୁତ ବଢ଼ିଆ ସେ ଅଛି। ଏବେ ଭଲ ସମ୍ପର୍କ ଅଛି ତାଙ୍କର। ଦେଖିବା ଦୁଇ ଦେଶ ମଧ୍ୟରେ କୂଟନୀତି ସମ୍ପର୍କ 30 ବର୍ଷ ପୂରିବା ଅବସରରେ ସେ ଭାରତକୁ ଆସିବେ। ଏଇଟା କରୋନା ପାଇଁ ଆସିବେ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆସିବାର ବହୁତ ଚାନ୍ସ ଅଛି। ମାନେ କୁହାଯାଉଛି ଆସିବେ। ଦେଖାଯାଉ ଯଦି କରୋନା ନ ବଢ଼ିଲା ତେବେ ଆସିବେ। ଏବେ ତ କରୋନା ପାଇଁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ନିଜ ବାହାଘରକୁ ଘୁଞ୍ଚାଇ ଦେଇଛନ୍ତି। କାଲିର କରେଣ୍ଟ ଆଫେୟାର ଯେ ଦେଖିନାହାନ୍ତି, କାଲିର କରେଣ୍ଟ ଆଫେୟାର ଦୟାକରି ଦେଖିଦିଅନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଦିଆଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। କେଉଁ ଦେଶ ଏବେ ତାଇୱାନକୁ 39ଟା ଯୁଦ୍ଧ ବିମାନ ଦେଇଛି? ଯୁଦ୍ଧ ଜାହାଜ ବା ଯୁଦ୍ଧ ବିମାନ କିଏ ଦେଇଛି? ଚାଇନା ଦେଇଛି ଏବେ ତାଇୱାନକୁ 39ଟା ଯୁଦ୍ଧ ବିମାନ ଗିଫ୍ଟ କରିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। CNC ଅନ୍ ହୁଇଲ୍ କେଉଁ ଅଟୋମୋବାଇଲ କମ୍ପାନୀ ଆରମ୍ଭ କରିଛି? CNC ଅନ୍ ହୁଇଲ୍ ସେବା କେଉଁ ଅଟୋମୋବାଇଲ କମ୍ପାନୀ ଆରମ୍ଭ କରିଛି? ଏଇଟା ହେଉଛି ମିତ୍ସୁବିଶି ଇଲେକ୍ଟ୍ରିକ୍ ଇଣ୍ଡିଆ। ଏ କ'ଣ କରିଛି? CNC ଅନ୍ ହୁଇଲ୍ ଅଟୋମୋବାଇଲ କମ୍ପାନୀକୁ CNC ଅନ୍ ହୁଇଲ୍ ସେବା ଆରମ୍ଭ କରିଛି ବା ଅଭିଯାନ ଆରମ୍ଭ କରିଛି। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କେଉଁ ଦେଶର ରାଷ୍ଟ୍ରପତି ନିଜ ଦେଶର ବିଦ୍ରୋହୀ ସୈନିକମାନଙ୍କ ଦ୍ୱାରା ବନ୍ଦୀ ହୋଇଛନ୍ତି? ଏବେ ଜାଣିଥିବେ ଏଇଟା ଯେଉଁ ନ୍ୟୁଜ୍ ପଢ଼ୁଛନ୍ତି, ଯେ ନ୍ୟୁଜ୍ ଦେଖୁଛନ୍ତି, ଯେ କରେଣ୍ଟ ଆଫେୟାରରେ ଟିକେ ଟଚ୍ ଅଛନ୍ତି ସେମାନେ ଜାଣିଥିବେ। ଯଦି ନ ଜାଣିଛନ୍ତି କିଛି ଅସୁବିଧା ନାହିଁ, ମୋ ଭିଡ଼ିଓଟା ରେଗୁଲାର ଦେଖନ୍ତୁ, ଆରାମରେ ଜାଣିପାରିବେ। ଏଇଟା ମାନେ ପଶ୍ଚିମ ଆଫ୍ରିକା। ଏଇଟା ହେଉଛି ପଶ୍ଚିମ ଆଫ୍ରିକାର ରାଷ୍ଟ୍ରପତି ନିଜ ଦେଶର ବିଦ୍ରୋହୀ ସୈନିକମାନଙ୍କ ଦ୍ୱାରା ବନ୍ଦୀ ହୋଇଛନ୍ତି। ତାଙ୍କ ନାଁ କ'ଣ? ବୁର୍କିନା ଫାସୋ। ତାଙ୍କ ନାଁ ହେଉଛି ବୁର୍କିନା ଫାସୋ। ତାପରେ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କେବେ ଜାତୀୟ ପର୍ଯ୍ୟଟନ ଦିବସ ପାଳିତ ହୋଇଥାଏ? ଜାତୀୟ ପର୍ଯ୍ୟଟନ ଦିବସ 25 ଜାନୁଆରୀରେ ପାଳିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9 କହୁଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ଟା ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇପାରିଲିନି, ସେଥିପାଇଁ ଦୁଃଖିତ। ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଥିଲା ସେଇଟା ଦେଖୁଛି। ଜାତୀୟ ପର୍ଯ୍ୟଟନ ଦିବସ, ହଁ ହଉ। ଆଜି ଥିଲା ଆଜିର କରେଣ୍ଟ ଆଫେୟାର।
बहुत सर्टकट थिला। जदि आपण मानको जदि भल लागुची ताले वीडियो को लाइक करंतु, शेयर करंतु आओ दबे कि सब्सक्राइब करंतु चैनल को। आओ जदि रिपब्लिक डे विषय रे जानिबार अछि ताहेले मो वीडियो अछि रिपब्लिक डे विषय रे वीडियो अछि, सेटा थोड़े थोड़े देखि पकांतु, आराम रे सब जिनिस जानि पारिबे। रिपब्लिक डे विषय रे सब जिनिस बुझाइछि मु, सेटा सब देखि पकांतु बंधु।